ମୋ କବିତାଟି ଶୁଣି ମତାମତ ଦେବେ। ମୋ କବିତାର ଶୀର୍ଷକ ହେଉଛି ବଜାର ବୁଲା। ପିଙ୍କି ମୁନକି ଦୁହେଁ ବଜାର ଗଲୁ ବାପାଙ୍କ ସାଥିରେ ସଉଦା ଆଣି। ଶାଗ ଫଳମୂଳ କିଣି ଦୋକାନୀକୁ ଦେଲୁ ଖୁଚୁରା ପଇସା ଗଣି। ନାନା ରକମର ପନିପରିବା ଆସେ ଦେହ ପାଇଁ ସତେଜ ସ୍ୱାସ୍ଥ୍ୟକର। ବାଛି ବାଛି ସବୁ ପରିବା କିଣିଲୁ ବରାଦ କରିଥିଲେ ମା ମୋର। ହାଣ୍ଡି ମାଠିଆ ବାସନ କୁସନ ସବୁ ଦରବ ଏଠି ମିଳେ। ଆଖପାଖ 5ଟି ଗାଁକୁ ନେଇ ଆମ ଗାଁ ବଜାର ଚଲେ। ବଜାର ଭିତରେ ଯାଦୁ ଖେଳ ଦେଖି ଖୁସିରେ ଗଲୁ ଆମେ ନାଚି। କପଡ଼ା ଭିତରୁ ଯାଦୁଗର ଭାଇ ବାହାର କଲେ କଜଲପାତି। ଜେଜେମା ପାଇଁ ଆମେ କିଣିଲୁ ଭାଗବତ ପୁରାଣ ଗୀତା। ଜେଜେ ବାପାଙ୍କ ପାଇଁ ପସନ୍ଦର ଭାରି ଚପଲ ଜ୍ୟୋତି ଜୋତା। ପିଙ୍କିର ପସନ୍ଦ ବାଲୁଶେଇ ଲଡୁ ମୁନକି ଖୋଜୁଛି ପକୁଡ଼ି। ବଜାର ବୁଲି ଖୁସିରେ ଦୁହେଁ ବସିଲେ ବାପାଙ୍କ ଗାଡ଼ି।